ବଡ଼ ଖୁସିର କଥା ଯେ ଆଜି ରାଜ୍ୟ ସରକାର ଉଲ୍ଥା ସମାଜର ଦାବିକୁ ଗ୍ରହଣ କରି ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଏକ ଏକର ଜମି ପୁରୀଠାରେ ଉଲ୍ଥା ସମାଜର ଏକ ଧର୍ମଶାଳା ପ୍ରତିଷ୍ଠା କରିବା ପାଇଁ ଦିଆଯିବା ସଙ୍ଗେ ସଙ୍ଗେ ସେଥିଲାଗି 3 କୋଟି ଟଙ୍କା ମଧ୍ୟ ଅନୁଦାନ ଦେଇଛନ୍ତି। ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ମୁଁ ଆଶା କରିବି କୁଲ୍ଥା ସମାଜର ଅନ୍ୟାନ୍ୟ ବହୁ ସମସ୍ୟା ରହିଛି, ବିଶେଷ କରି ଚାଷ ସମ୍ପର୍କୀୟ ସମସ୍ୟା ଏବଂ ତାଙ୍କର ପିଲାମାନଙ୍କର ସମସ୍ୟା, ବେକାରୀ ପିଲାମାନଙ୍କ ସେ ସମାଜର ସେମାନଙ୍କୁ ଚାକିରି ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ବଢ଼େଇ ଦିଆଯାଉ ଏବଂ ଠିକ୍ ସେହିଭଳି ଛାତ୍ରଛାତ୍ରୀମାନଙ୍କୁ ସେ ସମାଜର ଉଚ୍ଚ ଶିକ୍ଷାରେ ବିଶେଷ କରି ଡାକ୍ତରୀ ଇଞ୍ଜିନିୟର ପଢ଼ିବା ପାଇଁ ତାଙ୍କୁ ସେ ସୁବିଧା ଦେବା ପାଇଁ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ମୁଁ ଅନୁରୋଧ କରୁଛି। ତତ୍ସହିତ ରାଜ୍ୟର ବିଭିନ୍ନ ସମାଜ ଯେଉଁମାନେ ଅବହେଳିତ ଅଛନ୍ତି ସେ ସମାଜର ଦାବି ଠିକ୍ ସେହିଭଳି ପୁରୀଠାରେ କିମ୍ବା ଭୁବନେଶ୍ୱରରେ ତାଙ୍କୁ 1 ଏକର ଲେଖା ଜମି ଏବଂ ଟଙ୍କା ଦେବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯଦ୍ୱାରା ସମାଜରେ ଏକ ସମନ୍ୱୟ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିପାରିବ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।